ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ପ୍ରଥମେ ଅପହରଣ ପୁଣି ଜୀବନ୍ତ ପୋଡ଼ି ଘଟଣାର ପ୍ରତିବାଦରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏସ୍ପି ଅଫିସ୍ ଘେରାଉ। ଉକ୍ତ ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ତାଙ୍କ ସହଯୋଗୀ ଗୋବିନ୍ଦ ସାହୁଙ୍କୁ ସିଧାସଳଖ ସମ୍ପୃକ୍ତି ଅଭିଯୋଗରେ ରାଜ୍ୟ ବିଜେପିର ଆହ୍ୱାନକ୍ରମେ ପାରଳାଖେମୁଣ୍ଡିରେ ପ୍ରତିବାଦ କରିଛି ବିଜେପି। ଏମାନଙ୍କ ଗିରଫ ଦାବିରେ ଗର୍ଜିଛି ବିଜେପି ଜିଲ୍ଲା ଯୁବମୋର୍ଚ୍ଚା। ବିଜେପି ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ସନ୍ତୋଷ ଜେନାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏସ୍ପି ଅଫିସ୍ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମମିତା ମେହର ହତ୍ୟା ଘଟଣାରେ ପୋଲିସ ପକ୍ଷପାତିତା କରିଥିବା ଅଭିଯୋଗ କରିଛି ବିଜେପି। ଏପରିକି ରାଜ୍ୟରେ ବଳାତ୍କାର ଓ ହତ୍ୟା ଘଟଣା ବୃଦ୍ଧି ପାଉଥିବା ବେଳେ ଘଟଣାରେ ସମ୍ପୃକ୍ତି ଶାସକ ଦଳର ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ପୋଲିସ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିଛି ବିଜେପି। ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଗଜପତି ଜିଲ୍ଲା ତରଫରୁ ଏସ୍ପି ଅଫିସ୍ ଘେରାଉ କରାଯାଇଛି। ଘେରାଉ କରିବାର କାରଣ ହେଲା ଓଡ଼ିଶାରେ ଦିନକୁ ଦିନ ମର୍ଡର ରେପ୍ ଏବଂ ହତ୍ୟାକାଣ୍ଡ ବଢ଼ିବାରେ ଚାଲିଛି ଏବଂ ଏହି ସରକାର ଏହାର ନ୍ୟାୟପିଣ୍ଡରେ ପ୍ରାଣ ନାହିଁ, ପ୍ରାଣବାୟୁ ଉଡ଼ିଯାଇଛି। ଏହି ଓଡ଼ିଶାର ସ୍ଥିତି ଏମିତି ହେଲାଣି, ଆଗାମୀ ଦିନରେ ପଶ୍ଚିମବଙ୍ଗର ଭଳିଆ ସ୍ଥିତି ଘଟଣା ଦେଖିବାକୁ ମିଳିବ। ସେଥିପାଇଁ ଆର ପ୍ରତିବାଦରେ ଆଜି ଆମେ ଏସ୍ପି ଅଫିସ୍ ଘେରାଉ କରୁଛୁ। ଆମର ମମିତା ମେହେରଙ୍କର ମର୍ଡ଼ର କେସ୍ରେ ଆଜି ପର୍ଯ୍ୟନ୍ତ ଓଡ଼ିଶା ପୋଲିସ କିଛି ଆକ୍ସନ୍ ନେଇନାହାନ୍ତି। ଓଡ଼ିଶାରେ ବହୁତ ମର୍ଡ଼ର କେସ୍ ଯାକ ରହୁଛି, ବହୁତ ମାନେ କିଡ଼ନାପ୍ କେସ୍ ଚାଲିଛି, ରେପ୍ କେସ୍ ଚାଲିଛି। ଏ ଗଭର୍ଣ୍ଣମେଣ୍ଟ ପୁରା ଯେଉଁମାନେ ରେପ୍ କରୁଛନ୍ତି, କିଡ଼ନାପ୍ କରୁଛନ୍ତି, ସପୋର୍ଟ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ଚେତାବନୀ ଦେଉଛୁ, ମମତା ମେହର କେସ୍ରେ ଦିବ୍ୟଶଙ୍କର ମିଶ୍ର ଯିଏକି ହୋମ୍ ମନ୍ତ୍ରୀ ଅଛନ୍ତି ତାଙ୍କୁ 302ରେ ବୁକ୍ କରାଯାଉ, ଇମିଡିଏଟ୍ଲି ଆରେଷ୍ଟ କରାଯାଉ, ଏ କେସ୍ଟା ସିବିଆଇ ତଦନ୍ତ କରାଯାଉ ବୋଲିକି ଆମର ଡିମାଣ୍ଡ ଅଛି। ଗଜପତିରୁ କ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମ୍ୟାବ ଟିଭି।